ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସଦର ଥାନା ଅନ୍ତର୍ଗତ ଦଳେଇପୁଟୁ ଗାଁରେ ଆଜି ପୁଣି ପୋଲିସ ଉପସ୍ଥିତିରେ ବୋମାମାଡ଼। ଆଜିକୁ ମିଶାଇ 3 ଥର ବୋମାମାଡ଼ ହୋଇଛି, ତାହା ପୁଣି ସେଇ ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ। ଅବଶ୍ୟ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଗତକାଲି ରାତିରେ ପୁଣି କିଛି ଦୁର୍ବୃତ୍ତ ହୃଦାନନ୍ଦଙ୍କ ପାଚେରୀ ବାହାର ପଟୁ ବୋମାମାଡ଼ କରିଛନ୍ତି, ତାହା ପୁଣି ଖୋର୍ଦ୍ଧା ସଦର ପୋଲିସ ଉପସ୍ଥିତିରେ। ବାରମ୍ବାର ଏହିପରି ଭୟଙ୍କର ବୋମାମାଡ଼ ଘଟଣାକୁ ନେଇ ହୃଦାନନ୍ଦଙ୍କ ପରିବାର ସମେତ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସଦର ଥାନା ନିକଟରେ ବାରମ୍ବାର ଏହିପରି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯିବା ସହ ସଦର ଥାନା ପୋଲିସର ଯାଞ୍ଚ ପ୍ରକ୍ରିୟା ଓ ପାରିବା ପଣିଆକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏନେଇ ହୃଦାନନ୍ଦ ପୂର୍ବରୁ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତ 12 ତାରିଖ ରାତି ଓ 18 ତାରିଖ ରାତିରେ ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ଦୁର୍ବୃତ୍ତମାନଙ୍କ ଦ୍ୱାରା ବୋମାମାଡ଼ ପରେ ଗତକାଲି 20 ତାରିଖ ରାତିରେ ମଧ୍ୟ ପୁନର୍ବାର ବୋମାମାଡ଼ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।